ମିଛ ମିଛ ଡାହା ମିଛ ବିଛା ଖଣ୍ଡିରେ 144 ଧାରା ମିଛ ପୋଲ ଖୋଲିଲେ ସ୍ଥାନୀୟ ଲୋକେ ଛମାସ ହେଲା ଲାଗିଛି ରୋକ ହେଲେ ସବୁଦିନ ହେଉଛି ବ୍ଲାଷ୍ଟିଂ ଖଣି ମାଫିଆଙ୍କ କବ୍ଜାରେ ଧର୍ମଶାଳାର ବିଛାଖଣ୍ଡି ପଥର ପାହାଡ଼ 144 ଧାରାକୁ ଫୁ କରି ଚାଲିଛି ବେଧଡ଼କ ପଥର ଲୁଟ୍ ଲିଜ୍ ଏରିଆ ବାହାରେ ବି ହେଉଛି କୋଟି କୋଟି ଟଙ୍କାର ଖନନ ପ୍ରଣବଙ୍କ ଖାସ ବୋଲି ସବୁ ଜାଣିବି ଚୁପ୍ ପୋଲିସ ପ୍ରଶାସନ ପାହାଡ଼ରେ ବ୍ଲାଷ୍ଟିଂ ଗାଁରେ ତାର ପ୍ରଭାବ ଏ ହେଉଛି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମହନ୍ତ 16 ଗାଁର ଦୃଶ୍ୟ ଠିକ୍ ବିଛାଖଣ୍ଡି ପାଦଦେଶରେ ଥିବା ଏହି ଗାଁର ଲୋକେ ରହୁଛନ୍ତି ଆତଙ୍କ ଭିତରେ ପ୍ରତିଦିନ ପଥର ଖାଦାନରେ ହେଉଛି ବେଆଇନ ବ୍ଲାଷ୍ଟିଂ ତାର ପ୍ରଭାବରେ ଘରର କାନ୍ଥ ଫାଟି ଆଁ କରୁଛି ଗୋଟିଏ କି ଦୁଇଟି ଘର ନୁହେଁ ପୁରା ଗାଁରେ ସମାନ ଚିତ୍ର 6 ମାସ ତଳୁ ବିଛାଖଣ୍ଡିର ଅନେକ ଖାଦାନ ଉପରେ ଲାଗିଛି 144 ଧାରା ବ୍ଲାଷ୍ଟିଂ ଉପରେ ବି ରୋକ ହେଲେ ଗାଁ ଲୋକଙ୍କ ଅଭିଯୋଗ ପ୍ରତିଦିନ ବ୍ଲାଷ୍ଟିଂ ଯୋଗୁଁ ସେମାନେ ଭୟଭୀତ ଥାନାରେ କହିଲେ ଆମେ କଣ କରିବୁ ସେ ମନ୍ତ୍ରୀ ଏମଏଲଏ କରିଥିଲେ ଆମେ ଖାଲି କୁକୁର ଭଳିଆ ଯାଉଛୁ ବୁଲିକି ଯାଉଛୁ ଆମର ପାୱାର କିଛି ନାହିଁ ପ୍ରଣବ ବଳବନ୍ତରାୟ ବିଛାଖଣ୍ଡି ପଥର ଖାଦାନରେ ପହଞ୍ଚିଥିଲା ଅର୍ଗସ ଟିମ୍ ଏହି ଖାଦାନ ଉପରେ 6 ମାସ ତଳୁ ପ୍ରଶାସନ 144 ଧାରା ଲଗାଇଛି ହେଲେ ଏ ଦୃଶ୍ୟ ହିଁ କହୁଛି ପ୍ରତିଦିନ ବ୍ଲାଷ୍ଟିଂ ହେଉଛି ଦେଖନ୍ତୁ ଇଏ ହେଉଛି ସେ ପାହାଡ଼ ବା ବିଛାଖଣ୍ଡିର ଇଏ ଗୋଟେ ପାର୍ଟ ଦେଖନ୍ତୁ କେମିତି ଖୋଳା ହେଇଛି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ 144 ଧାରା ଲାଗିଛି 6 ମାସ ତଳୁ ଦେଖନ୍ତୁ ଫ୍ରେସ୍ କେମିତି ଡିନାମାଇଟ୍ ଫୁଟା ଯାଇକି ବିସ୍ଫୋରକ ଫୁଟା ଯାଇକି କେମିତି ପଥର ଖୋଳା ହେଇଛି ବଡ଼ ପ୍ରଶ୍ନ ହେଲା ବିଛାଖଣ୍ଡିରେ କିଏ କରୁଛି ବେଆଇନ ଖନନ କେମିତି କିଛି ଜାଣିପାରୁନାହିଁ ଜିଲ୍ଲା ପ୍ରଶାସନ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସୁରକ୍ଷାରେ କି ଖଣି ମାଫିଆ ବାଏ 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 ବାର ବାର ଏଜେନ୍ସିଟା କହି ଆସିଛି ସମସ୍ତେ ହେଉଛନ୍ତି ପ୍ରଣବ ବଳବନ୍ତରାୟର ଖାସ ଲୋକ ସେଥିରେ କିଛି ଲୋକମାନେ ଡିରେକ୍ଟଲି ବି କନେକ୍ଟ ଅଛନ୍ତି ଫାଣ୍ଡିଆନଙ୍କ ସହିତ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବେଆଇନ ଖନନ କରୁଥିବା ପଥର ମାଫିଆଙ୍କ ଉପରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ ଏ ବିଷୟରେ ଆମେ ଧର୍ମଶାଳା ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ କିନ୍ତୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଦେଇଛନ୍ତି ଧର୍ମଶାଳାରେ ଖଣି ଲୁଟେରାଙ୍କ ରାଜ ବେଆଇନ ଖଣି ଖନନ ଯୋଗୁଁ ଖଣି ମାଫିଆଙ୍କ ଉପରେ 300 କୋଟିର ଫାଇନ୍ ପଡ଼ିଛି ହେଲେ ଫାଇନ୍ ଆଦାୟ କରୁନାହିଁ ରାଜସ୍ୱ ବିଭାଗ ପ୍ରଣବ ବଳବନ୍ତରାୟଙ୍କ ଖାସ ବୋଲି ସବୁ ମାଫ କି ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।